କି ବର୍ଷା ହେଉଛି, ବର୍ଷା ଫର୍ଷା ବି କମୁନି, କିଛି କରୁନି, ପାଗ ଖରାପ ଅଛି ପୁରା। ଗୁଡୁଲି ବାହାରେ କେତେ ଜୋର ବର୍ଷା ହେଉଛି କହିଲୁ? ହାଁ କେତେ ଜୋର ହେଉଛି? So guys, ବର୍ଷା ଜୋର ହେଉଛି, ମୁଣ୍ଡ ଫୁଣ୍ଡ ବି ଓଦା ହେଇଯାଇଛି ସବୁ ଯାକ, ଚୁଟି ଫୁଟି ଏନେ କୁଣ୍ଡେଇ ଦେଇଛି। କେତେ ଜୋର ବର୍ଷା, ପାଗ ପୁରା ଖରାପ ଅଛି, ପାଗ ଟୋଟାଲି ଖରାପ। ଆଉ ବିଲ ତ ଯାହା ଲସ୍ ହେଲା, ଧାନ ଫାନ ସବୁ ଲସ୍ ହେଇଗଲା। ଆପଣ ବର୍ଷାରେ କେମିତି ମଜାମସ୍ତି କରୁଛନ୍ତି ଏମିତି ପାଗରେ, ପକୁଡ଼ି ଫକୁଡ଼ି ପଡ଼ି। ଏ ଆମ ସୁନ୍ଦରୀ ବନ୍ଧା ହେଇଛି, ଆମ ଗାଈ, ଆମ କ୍ୟୁଟ୍ ସୁନ୍ଦରୀ, ଆମ କ୍ୟୁଟ୍ ସୁନ୍ଦରୀ, ଆମ କ୍ୟୁଟ୍ ଆମ ଗାଈ, ଆମ ଗାଈ ବନ୍ଧୁ ପୁରା ରାସ୍ତା ଫାସ୍ତା ପୁରା ପାଣି ଫାଣି ହେଇଯାଇଛି, ପୁରା ଅବସ୍ଥା ପୁରା ବାର ବାଜି ହେଇଛି ପୁରା। ଏତେ ଜୋରେ ବର୍ଷା ଫର୍ଷା ହେଇଛି, ଜେଜ ଭୁସି କାଟୁଛି ଗାଈ ଖାଇବ ବୋଲି। ଇଏ ଯିଏ ଆସୁଛି ମୋ ଭାଇ, ସାନ ଭାଇ, ଦାଦା ପୁଅ, ମାନେ କ୍ରିକେଟ ଲଭର, ବେଶୀ କ୍ରିକେଟ କିନ୍ତୁ ଭଲ ପାଏ। ସାନୁ ମୁହଁ ଦେଖା, ସାନୁ ତ ହେଇଯାଇଛି, ପାଗ ପୁରା ଖରାପ, ପୁରା ରାସ୍ତା ପୁରା ପାଣି ଫାଣି ପୁରା ହେଇଯାଇଛି। ଧାନ ଫାନ ବି, ଏଇଟା ଆମ ଧାନ ଗଦା, ବିଲରୁ ଯେତିକି ସବୁ ହଳା ଆସି ଥୁଆ ହେଇଛି, କିନ୍ତୁ ଖରାର ବାରଟା ବାଜି ହେଇଛି ପୁରା, କିନ୍ତୁ କାଦୁଅ ଫାଦୁଅ ପୁରା ହେଇଯାଇଛି ପୁରା। ଆମ ଟୋକା କହୁଛି ଯେ ପୁରା ବିରାଟ କୋହଲି କାଟିଦବ, ପୁରା କ୍ରିକେଟ ଲଭର, ମାନେ ବର୍ଷାରେ ବି ସେ କ୍ରିକେଟ ଖେଳ ତାର ହେଉଛି। ଦାଦାଙ୍କ ଘର ଏଇଟା। ଓଷା କୋଉଠି ଦାଦା ଶୋଇଛନ୍ତି, ସାନ ଦାଦା। ନା ମୁଁ